ଦେଖ ପିଲାମାନେ, ପୂର୍ବରୁ ତ ମୁଁ ତୁମକୁ କହିଛି ସବୁ ସଂଖ୍ୟାମାନଙ୍କ ବିଷୟରେ। ତ ପୂର୍ବ ଭିଡ଼ିଓରେ ମୁଁ ଟିକିଏ ଭୁଲ କହିଦେଇଥିଲି। ଦେଖ, ସେ ରାସନାଲ ନମ୍ବରର ଓଡ଼ିଆଟା ଆକ୍ଚୁଆଲି ହେଉଛି, ଆମେ ତାକୁ କହିବା ପରିମେୟ ସଂଖ୍ୟା। ମୁଁ ତାକୁ ବାସ୍ତବ ସଂଖ୍ୟା ଲେଖିଦେଇଥିଲି। ଓକେ, ତ ବାସ୍ତବ ସଂଖ୍ୟାର ଇଂଲିଶଟା ହେଉଛି କ'ଣ, ରିଅଲ ନମ୍ବର। ତ ରିଅଲ ନମ୍ବରକୁ ଆମେ ବାସ୍ତବ ସଂଖ୍ୟା ବୋଲି କହିବା। ତ ରାସନାଲ ନମ୍ବର ମାନେ ପରିମେୟ ସଂଖ୍ୟା, ଯେଉଁଟାକି ଏମ୍ ବାଇ ଏନ୍ ଫର୍ମାଟ୍ ରହିବ, ଏଭଳି ଭାବରେ ରଖିବ। ତ ଏମ୍ ଏନ୍ ଦୁଇଟା ଆମ ପୂର୍ଣ୍ଣ ସଂଖ୍ୟା ହେବେ। ଇରେସନାଲ ନମ୍ବର ଯେଉଁଟାକି ଅପରିମେୟ ସଂଖ୍ୟା ବୋଲି ଆମେ କହିବା। ଏବେ ଦେଖ, ଦର୍ଶାଇବା। ପ୍ରଥମେ ଦେଖ, ପ୍ରଥମେ ଯେଉଁ ଛୋଟଟା ରହିଲା ମଝିରେ, ଏଇଟା ହେଲା ତୁମର ଗଣନ ସଂଖ୍ୟା। ଗଣନ ସଂଖ୍ୟା ତୁମର କେଉଁଠୁ ଷ୍ଟାର୍ଟ ହେଉଛି? ୱାନ୍, ଏଥିରେ ଦେଖିଦିଅ ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଉଛି ତୁମର, ଆରମ୍ଭ ହେଉଛି ଗୋଟେ, ୱାନ୍ ଟୁ ଥ୍ରୀ ଷ୍ଟାର୍ଟ ହେଉଛି। ତାହେଲେ ଗଣନ ସଂଖ୍ୟା ଉପରେ କିଏ ରହିବ? ତୁମର ହୋଲ୍ ନମ୍ବର, ଯେଉଁଟାକି ତୁମ ଜିରୋରୁ ଷ୍ଟାର୍ଟ ହେଉଛି। ତେଣୁ ଗଣନ ସଂଖ୍ୟା ଉପରେ କିଏ ରହିଲା? ଗଣନ ସଂଖ୍ୟାଟା ହେଲା, ତାପରେ ହେଲା ତୁମର ହୋଲ୍ ନମ୍ବର, ବୁଝିପାରିଲ? ତାହେଲେ ତାପରେ କିଏ ରହୁଛି? ପୂର୍ଣ୍ଣ ସଂଖ୍ୟା, କାରଣ ପୂର୍ଣ୍ଣ ସଂଖ୍ୟାରେ ତୁମ ନେଗେଟିଭ ରହୁଛି, ପଜିଟିଭ ରହୁଛି, ରହିଲେ କ'ଣ ହେଉଛି? ତାପରେ ତା ଉପରେ ଲାଗେ ତୁମର ପୂର୍ଣ୍ଣ ସଂଖ୍ୟା। ତାପରେ ପୂର୍ଣ୍ଣ ସଂଖ୍ୟା ପରେ କିଏ ଆସିଲା ତୁମର? ସରି, ଏଟାକୁ ମୁଁ ଆଉ ଥରେ ଲେଖି ଦେଉଛି, ତ ମୁଁ ଏଠି ମଧ୍ୟ ଭୁଲ ଲେଖି ଦେଇଛି। ଏଇଟା ତୁମର ହେବ କ'ଣ ନା, ଦେଖ ପିଲାମାନେ, ଏଇଟା ମୁଁ ଖାଲି ଟିକିଏ ଖାଲି ଓଡ଼ିଆଟା ଭୁଲ ଲେଖିଥିଲି। ତାହେଲେ ଏଇଟା ହେଲା ତୁମର ବର୍ତ୍ତମାନ କ'ଣ ହେଲା, ପରିମେୟ ସଂଖ୍ୟା, ଏବଂ ଏଇଟା ଅପରିମେୟ ସଂଖ୍ୟା, ଯେଉଁଟା ତୁମ ରୁଟ୍ ଟୁ ପାଏ ରହୁଛି ଇ, ଏହାର ହେଲା ଅପରିମେୟ ସଂଖ୍ୟା, ଯେଉଁଟାକି କାହା ସହିତ କାହା ସହିତ ତା'ର ମୂଲ୍ୟ ମିଳୁନାହିଁ। ତାହେଲେ ବାସ୍ତବ ସଂଖ୍ୟା କିଏ ହେଲା? ରିଅଲ ନମ୍ବର, ଯେଉଁଟାକି ସବୁ ସଂଖ୍ୟାର ବାସ୍ତବ ସଂଖ୍ୟା ଭିତରେ ସବୁ ସଂଖ୍ୟା ଯାଉଛନ୍ତି। ପରିମେୟ ସଂଖ୍ୟା ହେଉଛି, ପୂର୍ଣ୍ଣ ସଂଖ୍ୟା ହେଉଛି, ହୋଲ୍ ନମ୍ବର ହେଉଛି, ଗଣନ ସଂଖ୍ୟା ଯାଉଛି, ଅପରିମେୟ ସଂଖ୍ୟା ମଧ୍ୟ ଯାଉଛି। ତାହେଲେ ବୁଝିପାରିଲା ସଂଖ୍ୟା? ତାହେଲେ ଶିଖୁଛି, ମନେକର ଆଠ, ଏଇ ସଂଖ୍ୟା ଏଇଟ, ଏଇଟ ସଂଖ୍ୟାଟି ତ ଜାଣିବା। ସେ କହୁଛି ଏଇଟଟା ତୁମର କେଉଁ କେଉଁ ସଂଖ୍ୟା ଭିତରେ ଯାଉଛି? ତୁମେ ଜାଣିଛ ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଉଛି? ୱାନ୍ ଟୁ ଥ୍ରୀ ଫୋର୍, ତା'ମାନେ କ'ଣ ଫାଷ୍ଟ ହେଲା, ଫାଷ୍ଟ ଏ ଗଣନ ସଂଖ୍ୟା ଭିତରେ ଯିବ। ତା'ର ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହେଉଛି? ହୋଲ୍ ନମ୍ବର ଜିରୋ, ୱାନ୍ ଟୁ ଥ୍ରୀ ଫୋର୍, ତା'ହେଲେ ହୋଲ୍ ନମ୍ବର ମଧ୍ୟ ଭିତରେ ଯିବ। ସେଭଳି ଭାବରେ ପୂର୍ଣ୍ଣ ସଂଖ୍ୟା, ପ୍ରଥମେ ମାଇନସ୍ ଅଛି, ଜିରୋ ଅଛି, ପ୍ଲସ୍ ଅଛି, ତା'ହେଲେ ଯଦି ଋଣାତ୍ମକ ଅଛି, ଧନାତ୍ମକ ଜିରୋ ବି ଅଛି, ତା'ହେଲେ ଆଠଟା କ'ଣ ଧନାତ୍ମକ, ତେଣୁ ଏଥିରେ କେଉଁଠି ଗଲା, ପୂର୍ଣ୍ଣ ସଂଖ୍ୟାରେ ବି ଗଲା। ତାହେଲେ ଦେଖ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ଆକ୍ଚୁଆଲି ସେ କ'ଣ କହୁଛି, ପରିମେୟ ସଂଖ୍ୟା ତୁମର କେଉଁଭଳି ରହିବ? ଏମ୍ ବାଇ ଏନ୍ ଆକାର ରହିବ। ତାହେଲେ ଯଦି ଆଠଟା ତୁମର ଏମ୍ ହୁଏ, ତାହେଲେ ଏନ୍ଟା ତୁମର କେତେ, ଏକ ଆସିବ, ତାହେଲେ ଏଇଟା ମଧ୍ୟ ସେଇ ପରିମେୟ ସଂଖ୍ୟାରେ ମଧ୍ୟ ଯାଉଛି। ଦେଖ ଅପରିମେୟ ସଂଖ୍ୟା କହିଥିଲି, ଅପରିମେୟ ସଂଖ୍ୟାରେ ଦେଖିବାକୁ କେଉଁଭଳିଆ, ରୁଟ୍ ଟୁ ପାଏ ରୁଟ୍ ଥ୍ରୀ, ତାହେଲେ ଏଇଟା ଏଥିରେ ଯାଉନି। ଓକେ, ତାହେଲେ ଆଉ ଗୋଟେ କ'ଣ ଆସିଲା, ଆଉ ହେଲା ରିଅଲ ନମ୍ବର, କାରଣ ସବୁତିକ ଯାଉଛି ମାନେ ରିଅଲ ନମ୍ବର ମଧ୍ୟ ଯାଉଛି। ତାହେଲେ କେତେଟା ସଂଖ୍ୟା ଭିତରେ ଗଲା, ଗୋଟେ ଗଣନ ସଂଖ୍ୟା ଯିବ, ତାପରେ ହୋଲ୍ ନମ୍ବର ଯିବ, ପୂର୍ଣ୍ଣ ସଂଖ୍ୟା ଯିବ, ପରିମେୟ ସଂଖ୍ୟା ଯିବ, ତାପରେ ବାସ୍ତବ ସଂଖ୍ୟା ଯିବ। ତାହେଲେ ପାଞ୍ଚଟା ସଂଖ୍ୟା, ପାଞ୍ଚଟା ପ୍ରକାରର ଯେଉଁ ଆମର ସଂଖ୍ୟା ଅଛନ୍ତି, ସେମାନଙ୍କୁ ସେମାନେ କାହା ଭିତରେ, ସେମାନେ ମାନେ ଆଠଟା ସେମାନଙ୍କ ମଧ୍ୟରେ ଯାଉଛି। ଗୋଟେ ଯେଉଁକି ଅପରିମେୟ ସଂଖ୍ୟା, ବହୁତ କମ୍, ଏଇଟା ଏଇଟା କାହା ମଧ୍ୟରେ ଯାଏନି, କିନ୍ତୁ ବାସ୍ତବ ସଂଖ୍ୟା ମଧ୍ୟରେ ଅପରିମେୟ ସଂଖ୍ୟା ଯାଏ।